अमर रहेगा। न्यू एंजल सागर कुनी मामा ତମକୁ ତମ ପାପା ବହୁତ ଲଭ୍ କରୁଥିଲେ। ପ୍ରତି ଗୀତର ହସରେ, ପ୍ରତି ଗୀତର କାନ୍ଦରେ, ପ୍ରତି ଗୀତର ସ୍ୱରରେ, ପ୍ରତି ଗୀତର ଶବ୍ଦରେ ତମର ଚେହେରା ହିଁ ତାଙ୍କ ଆଖି ସାମ୍ନାରେ ଝଲସୁଥିଲା। ଆଜି ଖାଲି ଓଡ଼ିଶା ଭିତରେ ନୁହେଁ, ଖାଲି ଭାରତରେ ନୁହେଁ, ସାରା ପୃଥିବୀରେ ଥିବା ଓଡ଼ିଆ ସଙ୍ଗୀତକୁ ଚିହ୍ନିଥିବା, ଭଲ ପାଉଥିବା ପ୍ରତ୍ୟେକଟି ମଣିଷର ହୃଦୟରେ ରାଜ କରୁଛି। ଆଜି ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିପାରୁନାହାନ୍ତି କି ସେ ପିଲା ଆମ ପାଖରେ ନାହିଁ। ଆଜି ଫିଜିକାଲି ସିନା ନାହିଁ, କିନ୍ତୁ ହ୍ୟୁମାନ ଅମର ହେଇକି ରହିବ ତା ଆୱାଜ ମାଧ୍ୟମରେ। ହ୍ୟୁମାନ ସାଗର ଅମର रहेगा, ଅମର रहेगा। ଆଉ ମୁଁ ହ୍ୟୁମାନଙ୍କର ଆଉ ଜଣେ ଯିଏ ଅତି ପ୍ରିୟର ମଣିଷ, ମୁଁ ତାଙ୍କୁ ଦିପଦ କହିବା ପାଇଁ ଚାହିଁବି। ନ୍ୟୁ ଏଞ୍ଜେଲ ସାଗର କୁନି ମାମା ତମକୁ ତମ ପାପା ବହୁତ ଲଭ୍ କରୁଥିଲେ, କରୁଛନ୍ତି। ତାଙ୍କର ଯେତକ ଗୀତ ସେ ଗାଉଥିଲେ ନା, ପ୍ରତି ଗୀତର ହସରେ, ପ୍ରତି ଗୀତର କାନ୍ଦରେ, ପ୍ରତି ଗୀତର ସ୍ୱରରେ, ପ୍ରତି ଗୀତର ଶବ୍ଦରେ ତମର ଚେହେରା ହିଁ ତାଙ୍କ ଆଖି ସାମ୍ନାରେ ଝଲସୁଥିଲା। ତମକୁ ସେ ବହୁତ ଭଲ ପାଉଥିଲେ, ଏଟାକୁ ସବୁବେଳେ ମନେ ରଖିଥିବ। ଆଉ ଏ ଯୋଉ ଆକାଶ ଦେଖୁନ ଉପରେ, ସେଠି ଷ୍ଟାର୍ସ ଥାଏ। ସବୁଠୁ ଅଧିକା ଯୋଉ ଷ୍ଟାର ଟ୍ୱିଙ୍କଲ କରୁଥିବ, ସେ ତାରା ହଉଛନ୍ତି ତମର ପାପା। ତମ ଗାର୍ଡିଆନ ହେଇକି ସବୁବେଳେ ତମ ପାଖରେ ଥିବେ, ତମର କେବେ କୌଣସି ଅସୁବିଧା ହବାକୁ ଦେବେନି। ତାପରେ ତମ ପାପା ଯୋଉମାନଙ୍କୁ ଭଲ ପାଇବା ଦେଇକି ଯାଇଛନ୍ତି ନା, ଏଠି ଏତେ ଜଣ ଯୋଉ ଲୋକ ଗାଧେ, ଖାଲି ସେତିକି ନୁହନ୍ତି, ମାନେ ବହୁତ ସଂଖ୍ୟାରେ ଅଧିକ ନାଇଁ ଶ୍ରେୟା, ଯେତିକି ଭଲ ପାଇବା ସେ ପିଲାମାନଙ୍କୁ ବାଣ୍ଟିକି ଯାଇଛନ୍ତି, ସେ ସଂଖ୍ୟା ବହୁତ ଅତ୍ୟଧିକ, ତାକୁ ଗଣି ପାରିବାନି ଆମେ। ତ ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି, ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି। ତମେ କେମିତି ଖୁସିରେ ହସିବ, ଖେଳିବ, ଭଲ ପାଠ ପଢିବ, ଭଲ ମଣିଷ ହବ, ତମ ମା ତମ ପାଖରେ ଅଛନ୍ତି। ତାଙ୍କ କଥା ବୁଝିବା ସହିତ ତମେ ତମର ଜେଜେମାଙ୍କ କଥା ମଧ୍ୟ ବୁଝିବ। ହଁ, ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦବନି। ସିଏ ହଉଛି ତମ କାମ, because you are a sweet baby. ତମେ ହଉଛ new angel Sagar, right? Human loves you, ଭୁଲିବନି କେବେ। ହଁ, ବସ ମାମା, thank you. ତ ମୁଁ ନିଜ ନିଜ ଲୁହ ବି ସମ୍ଭାଳିବା କଷ୍ଟକର ହଉଛି। ମୋ ବାପା ଆଜି ଉପରେ ଅଛନ୍ତି, ମା ଏଠି ନାହାନ୍ତି, କଟକରେ ଅଛନ୍ତି। କିନ୍ତୁ ମୋ ବାପା ମା ବି ବେଶ ସେତିକି ଝୁରୁଛନ୍ତି ଯେତିକି ଆମେ ସମସ୍ତେ, ଆପଣମାନେ ଯେତିକି ଝୁରୁଛନ୍ତି ହ୍ୟୁମାନକୁ। ହ୍ୟୁମାନଙ୍କ ପାଇଁକି ହ୍ୟୁମାନ ଯିବା ପରେ ବହୁତ ଲୋକ ବାହାରିକି ବହୁତ ବାହାଦୁରୀ କଥା ଗପିଛନ୍ତି, ସବୁ ବାହାଦୁରୀ ନେବାକୁ ଚେଷ୍ଟା କରିଛନ୍ତି ନିଜ ନିଜ ମାଧ୍ୟମରେ କି ମୁଁ ହ୍ୟୁମାନ ପାଇଁ ଏଇଆ କରିଦେଇଥିଲି, ମୁଁ ହ୍ୟୁମାନ ପାଇଁ ସେୟା କରିଦେଇଥିଲି, ମୁଁ ହ୍ୟୁମାନକୁ ଏଇଟା ଦେଇ ଦେଇଥିଲି, ମୁଁ ହ୍ୟୁମାନକୁ ସେଇଟା ଦେଇ ଦେଇଥିଲି। ଆଜ୍ଞା ପ୍ଲିଜ, ହ୍ୟୁମାନ ଆମମାନଙ୍କୁ ଯାହା ଦେଇକି ଯାଇଛି, ଆମେ ସାରା ଜୀବନ ତାକୁ ଦେଲେ ବି ସେଟା କମ ପଡ଼ିଯିବ। ହ୍ୟୁମାନ ଆମମାନଙ୍କୁ ଯାହା ଦେଇକି ଯାଇଛି ଆଜ୍ଞା, ମୁଁ ମୋର ଆୱାଜକୁ ଚଳଚ୍ଚିତ୍ର ଜଗତରେ ମୁଁ ମୋର ଆୱାଜକୁ ହରେଇଛି। ଆଜି ଯେତେବେଳେ ମୁଁ ଯାଇଥିଲି ଖରାବେଳେ ଟେଟଲାଗଡ଼ରେ ଆସିଲା ପରେ ଆଗେ ମାଙ୍କ ଦର୍ଶନ କଲି, ତାପରେ ମୁଁ ଯାଇଥିଲି ହ୍ୟୁମାନଙ୍କ ପାଖକୁ। ହ୍ୟୁମାନ ଯୋଉଠି ଶାରୀରିକ ରୂପରେ ଯୋଉଠି ଅଛନ୍ତି, ନହେଲେ ତ ସବୁଆଡ଼େ ଅଛନ୍ତି ଆମ ସାଙ୍ଗରେ। ସିଏ ଯେମିତି ନ୍ୟୁ ଏଞ୍ଜେଲଙ୍କ ପାଇଁ ଗୋଟେ ସବୁଠୁ ସାଇନିଂ ଟ୍ୱିଙ୍କଲିଂ ଷ୍ଟାର ଭଳିଆ ମତେ ସେଠି ଲାଗିଲା। ମୁଁ କହିଲି ମୋ ଆୱାଜ ମାଟି ତଳେ ଆଜି ପୋତି ହେଇଯାଇଛି। ମୋ ଆୱାଜ ବହୁତ ମିସ୍ କରୁଛି ତାକୁ, ଗୋଟେ ମୁହୂର୍ତ୍ତ ତାକୁ ଭୁଲି ପାରୁନାହିଁ। ତା ବିନା ମୁଁ ଚଳଚ୍ଚିତ୍ର ଚିନ୍ତା କରିପାରୁନାହିଁ। ତା ବିନା ମୁଁ ଜାଣି ମୁଁ ଅନ୍ୟ କୌଣସି ସିଙ୍ଗରକୁ ଅସମ୍ମାନ କରିକି କଥା କହୁନାହିଁ। ମୁଁ ପ୍ରକୃତରେ ହ୍ୟୁମାନକୁ ଭଲ ପାଉଥିଲି ବହୁତ, ବଟ୍ ଏମିତି ଭଲ ପାଉଥିଲି ମୁଁ ଜାଣିନଥିଲି କି ସେ ପିଲାଟି ଯିବା ପରେ ବି ଲାଗୁଛି ଯେମିତି କାହିଁକି ଯାଇଛି, ନେଇ ଆସିପାରିବିନି ମୁଁ ତାକୁ, କୋଉଠୁ କୋଉଠୁ ନେଇ ଆସିପାରନ୍ତିନି। କିନ୍ତୁ ଅକ୍ଷମ ଆମେ, ଆମେ ହଉଛୁ ମଣିଷ, ନିମିତ୍ତ ମାତ୍ର, ସବୁ ତାରି ହାତରେ। ସେଇ ସବୁ ନିଷ୍ପତ୍ତି ନିଅନ୍ତି।